ହସୁଛି କାଶତଣ୍ଡି, ସଜେଇ ହେଲାଣି ପ୍ରକୃତି ରାଣୀ। ପୂର୍ବଘାଟ ପର୍ବତମାଳାର ପାଦଦେଶରେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ପସରା। ରାୟଗଡ଼ା ଜିଲ୍ଲା ବଂଶଧାରା ଅବବାହିକା ରାସ୍ତା ପାର୍ଶ୍ୱଠାରୁ ଆରମ୍ଭ କରି ପୋଖରୀ ହୁଡ଼ା ସବୁଠି ଦେଖିବାକୁ ମିଳୁଛି ମାଳମାଳ କାଶତଣ୍ଡିର ସମ୍ଭାର। ସୁଲୁସୁଲିଆ ପବନରେ ଦୋଳି ଖେଳି ଖେଳି ହସୁଛି କାଶତଣ୍ଡି। ଏହି ଅପୂର୍ବ ଦୃଶ୍ୟ ବାଟୋଇଙ୍କୁ ଅଟକାଇ ଘଡ଼ିଏ ଚାହିଁ ରହିବାକୁ ବାଧ୍ୟ କରୁଛି। କବିମାନେ ମଧ୍ୟ କାଶତଣ୍ଡିକୁ ଦେଖି ଆନମନା ହୋଇ ଉଠୁଛନ୍ତି। ଚଳଚଞ୍ଚଳ ହୋଇ ଉଠୁଛି କବିର କବିତା। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଶରଦ ଋତୁର ଶୋଭାବର୍ଦ୍ଧନ କରେ ଏ କାଶତଣ୍ଡି ଫୁଲ। ନଦୀର ବାଲିପଟାରେ କିମ୍ବା ବାଲିଆ ଜମିରେ ଏଗୁଡ଼ାକ ବେଶୀ ହୁଏ। ଆକୁ କାଶତଣ୍ଡି, ଆଉ କେତେଜଣ ଏହାକୁ ମଧ୍ୟ ଚଡ଼ିଆ ବି କହନ୍ତି। ଆଉ ଏଇ ଚଡ଼ିଆରେ ଆମର ଘଣ୍ଟାକର୍ଣ୍ଣ ପୂଜା ହୁଏ, ରକ୍ଷା ପଞ୍ଚମୀ ଦିନ ବନ୍ଧା ହୁଏ। ଘାସ ଖାଇକି ଗାଈ ବେଶୀ କ୍ଷୀର ଦିଏ, ଆମର ପୁଷ୍ଟି ସାଧନ ହୁଏ। କୁଶ ବ୍ରହ୍ମାସ୍ତ୍ର ବ୍ରାହ୍ମଣର ପୂଜାରେ ନିହାତି ଦରକାର ହୁଏ। ଆଉ କାଶ ଘର ଛପର ପାଇଁ ହୁଏ, ଆଉ କୁଶ ଅଭାବରେ ମଧ୍ୟ କାଶକୁ ବ୍ୟବହାର କରନ୍ତି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହି କାଶତଣ୍ଡି ଫୁଲର ମହତ୍ତ୍ୱ ରହିଛି। ଯେତେବେଳେ ନବାନ୍ନ ଆସେ, ନୂଆଖାଇ ଆସେ, ସେ ନୂଆଖାଇରେ ଯିଏ ଗ୍ରାମ ପୂଜକ ଥିବେ ସେ ନୂଆ ଧାନ ସହିତ ଏ କାଶତଣ୍ଡି ଫୁଲର କେଣ୍ଡାଟିଏ ମଧ୍ୟ ଦେଇଥାନ୍ତି ପ୍ରତ୍ୟେକ ଘରେ। ଏବଂ ସେଇଠୁ ଆରମ୍ଭ, ତାପରେ ଆମର ପ୍ରତ୍ୟେକ ଘରେ ସେ ନୂଆ ଧାନରୁ କ୍ଷୀରି ପ୍ରସ୍ତୁତ ହେବ ଏବଂ ନୂଆ ଖିଆ ହେବ। ତେଣୁ କାଶତଣ୍ଡି ଫୁଲର ମହତ୍ତ୍ୱ ନିଶ୍ଚିତ ଭାବରେ ରହିଛି। କେବଳ ଯେ ସେ ପ୍ରକୃତିକୁ ସଜେଇଥାଏ ତାହା ନୁହେଁ, ଏହା ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ମଧ୍ୟ ଜଡ଼ିତ। ଧରାପୃଷ୍ଠରେ ପାର୍ବଣ ଆସିଲେ କାଶତଣ୍ଡିର ପସରା ଦେଖିବାକୁ ମିଳେ। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡି ମଧ୍ୟରେ ରହିଛି ଅନେକ ନିବିଡ଼ତା। କାଶତଣ୍ଡି ମା ଦୁର୍ଗାଙ୍କ ଆବାହନର ସଙ୍କେତ ଦିଏ। ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତୀ ଯେମିତି ଆନମନା ହୋଇଛି ପ୍ରକୃତି ରାଣୀ। ଯେତେବେଳେ ପାର୍ବଣ ଋତୁ ଆସେ ବା ସେତେବେଳେ ମାନେ ନଦୀ କୂଳରେ ବା ନାଳ କୂଳରେ ଯୋଉଠି ବାଲିରେ ମଧ୍ୟ ଏ ଫୁଲଟା ଫୁଟିଲା। ଗୁଣପୁର ସହରର ଯୋଉ ବଂଶଧାରା ନଦୀ ତଟରେ ଆମର ଦେଖିବାକୁ ମିଳେ କାଶତଣ୍ଡିର ସମାହାର। ତେଣୁ କାଶତଣ୍ଡି ଏଭଳି ଏକ ଫୁଲର ସମାହାର ଯୋଉ ଫୁଲ କି ସମସ୍ତଙ୍କୁ ଆନନ୍ଦିତ କରେ। କାଶତଣ୍ଡି ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି ଭାବୁକ ବାଟୋଇ ଓ ପ୍ରକୃତି ପ୍ରେମୀଙ୍କୁ ଦେଇଥାଏ ନୈସର୍ଗିକ ଆନନ୍ଦ ଓ ଉନ୍ମାଦନା। ଧରିତ୍ରୀ ମାଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ପାର୍ବଣ ଓ ଶରତ ଋତୁର ଆଗମନରେ ବାର୍ତ୍ତାବହ କାଶତଣ୍ଡି। ଗୁଣପୁର ବଂଶଧାରା ନଦୀ ତଟରେ ଦେଖିବାକୁ ମିଳୁଛି ଏହି କାଶତଣ୍ଡିର ସମ୍ଭାର। ଦେଖିବେ ବାଟୋଇ ଓ ପ୍ରକୃତି ପ୍ରେମୀ ଓ କବିମାନଙ୍କ ମଧ୍ୟରେ ଏ ଯେଉଁ କାଶତଣ୍ଡିକୁ ନେଇ ନୈସର୍ଗିକ ଆନନ୍ଦ ଉନ୍ମାଦନା ଭରିଦେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁରର ଜନାର୍ଦ୍ଦନ ମହାପାତ୍ର, ରିପୋର୍ଟ ନନ୍ଦିଗୋଷ୍ଠୀ।